ଷଷ୍ଠୀ ଠାକୁରାଣୀକୁ ଓଡ଼ିଶାର ଜନ୍ମଦେବୀ ବୋଲି କୁହାଯାଏ। ଗାଁରେ ମାଆ ମାନେ ତାଙ୍କୁ ପୂଜା କରିଥାନ୍ତି। ଷଷ୍ଠୀ ଠାକୁରାଣୀଙ୍କୁ ପିଲାଙ୍କ ଭଲ ମନ୍ଦ ପାଇଁ ମାଆ ମାନେ ପୂଜା କରିଥାନ୍ତି। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଗଣେଶ ପୂଜାର 2 ଦିନ ପରେ ଷଷ୍ଠୀ ଓଷା ପାଳନ କରାଯାଏ। ପାଳନ ବିଧି କେମିତି ରହିଥାଏ? ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, 2 ପ୍ରକାର ଶାକାହାରୀ ତରକାରୀ ଭଳି 6 ପ୍ରକାର ଖାଦ୍ୟ ରନ୍ଧା ହୁଏ। 7ଟି ମାଟି କଣ୍ଢେଇ ଭଳି ମୂର୍ତ୍ତି କିମ୍ବା କିଛି ସ୍ଥାନରେ ଶିଳପିଅକୁ ହଳଦୀ କନାରେ ବନ୍ଧାଯାଏ ଓ ତାହାପରେ ହଳଦୀ ରଖାଯାଏ। ଅପମାରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟେ ପୂର୍ଣ୍ଣ କୁମ୍ଭ ତା ପାଖରେ ରଖାଯାଏ। ଗଳି, ଗୁଆ, ସିନ୍ଦୁର ଫରୁଆ, କଜଳପାତି ତା ପାଖରେ ଥୁଆ ହୁଏ। ତାପରେ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା ହୁଏ। ସମସ୍ତେ ପୂଜା ହୋଇଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ଷଷ୍ଠୀ ବାଡ଼ିଆ କ'ଣ? 5 ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗଛାରେ ଶିଶୁମାନଙ୍କୁ ରକ୍ଷା ବିଧାନାର୍ଥ ତାଙ୍କ ପିଠିରେ ମାଆ ମାନେ ଧୀରେ ଧୀରେ ଆଘାତ କରନ୍ତି। ଏହାକୁ ଷଷ୍ଠୀ ବାଡ଼ିଆ କୁହାଯାଏ। ଏତଦ୍ୱାରା ଶିଶୁମାନଙ୍କ ସମସ୍ତ ବାଳରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ ଅଛି। ଏହି ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି ଅଲୁଅ ପରି ବଢ଼ିଯା, ବଣସାରୁ ପରି ମାଡ଼ିଯା, ଜିଁ ଜିଁ ବଜ୍ରହ ବଜ୍ରହ। ମତାନ୍ତର କ'ଣ ରହିଛି? ଷଷ୍ଠୀ ଦୁର୍ଗା ବା ପ୍ରକୃତିଙ୍କ ଷଷ୍ଠୀ କଳା ଓ ସ୍କନ୍ଧଭାର୍ଯ୍ୟା ଏ ଷୋଡ଼ଶ ମାତୃଗଣ ମଧ୍ୟରେ ପ୍ରଧାନ ଦେବୀ ଅଟନ୍ତି। ଏହାଙ୍କର ଅନ୍ୟ ନାମ ହେଉଛି ଦେବସେନା। ଏହାଙ୍କ ପ୍ରସାଦରେ ପୁତ୍ର ପୁତ୍ରାଦି ଲାଭ ହୁଏ। ଏ ଜଗତର ଶିଶୁମାନଙ୍କର ପାଳିକା ଓ ରକ୍ଷିକାରିଣୀ ପିଲା ଜନ୍ମର ଷଷ୍ଠୀ ଓ 21 ଦିନ ଏହାଙ୍କର ପୂଜା କରାଯାଏ। ଅପୁତ୍ର ବ୍ୟକ୍ତି 1 ବର୍ଷ ଷଷ୍ଠୀ ଦେବୀଙ୍କ ସ୍ତବ ସ୍ମରଣ କଲେ ପୁତ୍ର ଲାଭ କରେ ଓ ରୁଗ୍ମ ସନ୍ତାନ ନିରୋଗ ହୁଏ। ସନ୍ତାନବତୀ ରମଣୀମାନଙ୍କର ପ୍ରତି ମାସରେ ଶୁକ୍ଳ ଷଷ୍ଠୀରେ ନିଜ ନିଜ ସନ୍ତାନଙ୍କର ମଙ୍ଗଳାର୍ଥେ ଷଷ୍ଠୀ ବ୍ରତ କରିବା ବିଧେୟ। ଶାସ୍ତ୍ରରେ ମତରେ ଇଏ ଅଛି ଏ ଭର୍ତ୍ତାଙ୍କ ଚକ୍ଷୁରେ ସୁନ୍ଦରୀ ଓ ଯୁବତୀ ରୂପ ଧାରଣ କରନ୍ତି ଓ ଶିଶୁମାନଙ୍କ ରକ୍ଷିକା ରୂପେ ମାତୃରୂପା, ଦୟା ରୂପା, ରକ୍ଷଣ ରୂପା, ବୃଦ୍ଧ ରୂପା ଓ ଯୋଗିନୀ ରୂପା ହୁଅନ୍ତି। ଏହା ହେଲା ଆମର ଷଷ୍ଠୀ ଓଷାର କଥା।